ସବୁ କ୍ୟାମେରା ମାନେ ଗୋଟେ ଆଡ଼େ ରହିବେ। ପ୍ରଭୁ ମୋତେ କଣ ଏଇଥିପାଇଁ କରିଛ ଭୋଜ ବଂଶରେ ଜନ୍ମ ଦେଇଦେଲ ଯଦି ଜନ୍ମ ଦେଲ এই উগ্রসেনକୁ ମୃତ୍ୟୁ এই নিদারুণ দুঃখ ଦେଖିବା ପୂର୍ବରୁ अरे আসবে ওইখান से डायरेक्ट আসবে কেন চ্যানেল দেখাবা আমার স্ট্যান্ড মানে নিশারাত্রে যাও অচ্ছ মধুর দণ্ডরে ভয়ন্তরে নজাণু কি উগ্রসেন রাজকটুয়াল কর্তব্য সম্পাদন করুছি মথুরা রাজ্য কিଏ তোরে মূর্খ এই କ୍ଷଣି ନେଇଦେବି କଂସ ମହାରାଜଙ୍କର ରାଜ ଦରବାରେ କଠୋର ଦଣ୍ଡରେ ଦଣ୍ଡିତ କରାଇବି କିଏ ତୁହି ପ୍ରକାଶ କର ତୋର ପରିକଲ୍ୟାଣ ସବୁ ଗୋଟି ଗୋଟି କରି ଜାଣି ଅଛ ପିତା ମୁଁ ତମ ସେଇ ଅଲି ଅଲି କନ୍ୟା ଦେବତୀର ସ୍ୱାମୀ ହତଭାଗ୍ୟ ବସୁଦେବ ପିତା ପିତା କିଏ ତୁମେ ବାରମ୍ବାର ପିତା ପିତା ବୋଲି ସମ୍ବୋଧନ କରୁଅଛ ଦେଖ ପିତା ଜାଣିକି ପାରୁନ ମତେ ମୁଁ ସେଇ ସୁଦେବ ନନ୍ଦର ସନ୍ତାନ ଅଟେ ବସୁଦେବ ବସୁଦେବ ହେଲେ କହିକି ପାରିବ ବସୁଦେବ ଏତେ ରାତ୍ରରେ ମୁଣ୍ଡରେ ତମ୍ବା ଖର୍ପରା ବହି କାହିଁକି ଯାଉଅଛ ମଥୁରାର ପରା ଜାଣିଛି ରାଜ ପିତା ବସୁଦେବ ସଂଖ୍ୟା ଟେକି ବାଡ଼ି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସାକ୍ଷୀ ରଖି ଦଶ ଦିଗପାଳ ପ୍ରତିଜ୍ଞା କରିଛି ମୁଁ ଗୋଟି ଗୋଟି ସମସ୍ତ ପୁତ୍ରକୁ ଅର୍ପଣ କରିବି ମୁଁ କଂସଙ୍କ ବସୁଦେବ ପିତା ଆଉ ଗୋଟି ଗୋଟି ଷୋଳପୁତ୍ର ମୋର ହୋଇଲେ ନିଧନ ବସୁଦେବ ଆଉ ସପ୍ତମ ପୁତ୍ର ହୋଇଲା ବସୁଦେବ କହ ପିତା କେମନ୍ତେ ଧୈର୍ଯ୍ୟ ଧରି ପାରିବି ଗୋଟି ଗୋଟି ଷୋଳ ପୁତ୍ର ତର୍ପଣ ଶିଳାରେ କଚାଡ଼ି ମାରିଛି ସେହି ନୃଶଂସ କଂସ ସପ୍ତମ ଗର୍ଭର ସନ୍ତାନ ହୋଇଛି ମତ୍ସ୍ୟ ତାହେଲେ এই ସାତ ରଜନୀରେ ତମ ଅଳି ଅଳି କନ୍ୟା ଦେବକୀର କଷ୍ଟ ଭର ହେଲା ହୋଇଲା ଆରମ୍ଭ ନିଦ୍ରାଗତ ଥିଲା ତମ ଦେବକୀ এই ସମୟରେ ଚତୁର୍ଥ ମୂରତି ସ୍ୱୟଂ ନାରାୟଣ ହେଲେ ଆବିର୍ଭାବ ଦେଖିଥିଲେ ପିତା କହିଥିଲେ ଖର୍ଚ୍ଚ ଧର ହୁଅ ନାହିଁ ଅଷ୍ଟମ ଗର୍ଭରେ ଜନ୍ମ ନେବି ସ୍ୱୟଂ ବସୁଦେବ ତାହେଲେ ତମ୍ବା ଖର୍ପରା ମଧ୍ୟରେ ଯାହାକୁ ନେଇ ଯାଉଅଛ ଗୋପ ବୃନ୍ଦାବନେ ସେ ହେଉଛି ଅଷ୍ଟମ ଗର୍ଭ ପ୍ରସୂତ ସେ ହେଉଛି ଦେବକୀର ଅଷ୍ଟମ ଗର୍ଭର ସତ୍ୟଜାତ ପ୍ରସୂତ ସନ୍ତାନ ତାହେଲେ ବସୁଦେବ ସପ୍ତ ଋଷିଙ୍କର ସେହି ବାଣୀ ଆଜି କ'ଣ ସତ୍ୟରେ ପରିଣତ ହୋଇଛି ସପ୍ତ ଋଷି କହିଥିଲେ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେବେ ସ୍ୱୟଂ ନାରାୟଣ ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ମହିମଣ୍ଡଳରେ ହୋଇବେ ଜନ ତାହେଲେ ଅଷ୍ଟମ ପ୍ରସୂତ ସନ୍ତାନ ଏଇଟା ଆଉ ଶୁଣ ଯେତେବେଳେ ପ୍ରସୂତ ସନ୍ତାନକୁ ଯାଉଅଛି ଗୋପନତ୍ୱରେ କଂସର ସେଇ କାରାଗାର ଆପେ ଆପେ ହୋଇଲା ଉନ୍ମୁକ୍ତ ହାତରେ ଥିଲା ବେଡ଼ି ଗୋଡ଼ରେ ଥିଲା ବେଡ଼ି ସମସ୍ତେ ହୋଇଲେ ଉନ୍ମୁକ୍ତ ଦାସ ଦାସୀ ପଟପାତ୍ର ମନ୍ତ୍ରୀ ସମସ୍ତେ ନିଶ୍ଚିତ ରାଜଭୃତ୍ୟମୋହୀ একমাত্র তুমি পিতা এই সময়ে মোর মନରେ এতে দুর্বলতা প্রকাশ পাইবা উচিত নহে
ବସୁଦେବ ପିତା ପ୍ରକୃତରେ ସେଉ ଯଦି ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନ ପ୍ରକୃତରେ ସେଉ ଯାଇ ନର ନାରାୟଣ କାହିଁ ତାଙ୍କର ସେହି ଶଙ୍ଖ ଚକ୍ର ଗଦା ଉପଦ୍ଭବ ଶୁଣ ପିତା ଧର୍ମ ଯେତେବେଳେ ବିପାକ ବାହନେ ବ୍ୟର୍ଥ ଅର୍ଥେ ଥାଏ ପୁଣ୍ୟର ଫଳ ଯେଦିନ ପ୍ରାଣ ପାପର ହୁଏ ଯାଏ ଭକ୍ତିର ମର୍କ ଯେଦିନ ରୁଦ୍ଧ ଦେବତ୍ୱର ଅପମାନ ଖୁସିର ରକ୍ତ କଳୁଷିତ ହୁଏ ଆସକ୍ତିର ବଣିମାନ ସୃଷ୍ଟି ଯେତେବେଳେ ସ୍ରଷ୍ଟା ବିରୁଦ୍ଧେ ଅନ୍ୟାୟ ସମର ମାଗେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବ ଯୁগে শঙ্খ চক্র গদা পদ্মধারী চতুর্ধ মূরতি নয়ন জগলরে ভাসি উঠে বড় বিষ্ণাধারম গগন শত্রুধম মেঘবর্ণঃ শুভঙ্গম লক্ষ্মীকান্তম কমলনয়নম যোগী বিদ্যাহ নগম্যম বন্দে বিষ্ণু ভবভয়হর সর্বলোকে জগন্নাথম হে প্রভু সময় শিবল প্রভু পালন করিবার সময় আসি যাইছি মথুরা রাজ্যকু উছুর হেলে যে কিছু অঘটন ঘটি যাইপারে তেণু বসুদেব চিনু ভাই বিধাতার নির্দেশরে যাও তুমি চিন্ময় ভাই পিতা যাও বসুদেব সমাহিত হইলে সেই প্রভু দিবে মই গোপনগ্রে যাও বসুদেব যাଉଛି আশিষ ସେହି ପ୍ରଭୁଙ୍କର ଲୀଳା ବିଚରିତ ଏହି ମଥୁରା ଦାଣ୍ଡରେ ଦୁଷ୍ଟ ଦାନବ ପାଳନ କରିବା ପାଇଁ ଆଜି ଅବତୀର୍ଣ୍ଣ ହୋଇଛନ୍ତି ପ୍ରଭୁ ମଥୁରା ରାଜ୍ୟରେ ମଥୁରା ଯାଉଛି ପିତା ଚମନ ଗୁଣରେ ଯିବେ মই ଗୋପନଗ୍ରେ ଆଜି ଯାଅ ବସୁଦେବ ଆଜି ହରିକେ হরি বল হরি বল